ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଯୋଗାଯୋଗର ଭାଷା, HCC compulsory MIL, ଯାହା +3 ସେକେଣ୍ଡ ସେମିଷ୍ଟର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଏଇଚ୍ ସି ସି ଏମ୍ଆଇଏଲ୍ର ୟୁନିଟ୍ 1ରେ ରହିଛି ଯୋଗାଯୋଗର ପରିଭାଷା, ଅନୁବିଧି ଓ ପ୍ରକାରଭେଦ ଏବଂ ତାହାର କିଛି 2 ମାର୍କର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ସାଙ୍ଗରେ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ କହି ରଖିବି ଯେ କେତେ ଦିନ ହେଲା ମୋର ଭିଡ଼ିଓ ମୁଁ ପଠାଇ ନଥିଲି, ଅପଲୋଡ଼ କରିନଥିଲି। ସେଥିପାଇଁ କେତେଜଣ ସବସ୍କ୍ରାଇବର ମୋତେ ସେ ବିଷୟରେ ପଚାରୁଥିଲେ ମଧ୍ୟ। ତ ମୋର ଶରୀର ଟିକେ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ପଠାଇ ପାରିନଥିଲି, ସେଥିପାଇଁ ସରି। କିନ୍ତୁ ଏବେ ଆଉ ଡିସକଣ୍ଟିନ୍ୟୁ ହେବ ନାହିଁ, ନିଶ୍ଚୟ ଭାବରେ ପଠାଇବି। ତ ତା ପୂର୍ବରୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କରିବି, ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ ଏବଂ ସବୁଠୁ ବଡ଼ କଥା ହେଉଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆରମ୍ଭ କରିବା ୟୁନିଟ୍ 1। ୟୁନିଟ୍ 1ର ମଲ୍ଟିପୁଲ୍ କ୍ୱେଶ୍ଚିନ୍। ଚାରିଟି ଅପସନ୍ ଦେଇଥାଏ ପରୀକ୍ଷାରେ, ସେଠୁ ଗୋଟିଏ ଆନ୍ସର୍ ବାଛିବାକୁ ହୋଇଥାଏ କିମ୍ବା 2 ମାର୍କର କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। କ୍ୱେଶ୍ଚିନ୍ ସାଙ୍ଗରେ ଆନ୍ସର୍ ରଖିଛି ମୁଁ ଏଠାରେ। ତ ୟୁନିଟ୍ 1ରେ ଆମର ରହିଛି ଯୋଗାଯୋଗର ପରିଭାଷା, ପରିସର ଓ ପ୍ରକାରଭେଦ। ତ ଯୋଗାଯୋଗର ପରିଭାଷା, ପରିସର ଓ ପ୍ରକାରଭେଦରୁ 2 ମାର୍କ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ରହିଛି। ଆଗକୁ ତମମାନଙ୍କର ଇଣ୍ଟରନାଲ୍ ଅଛି ପିଲାମାନେ। ତ ଇଣ୍ଟରନାଲ୍ ପରେ ଆମର ସେମିଷ୍ଟାର ଏକ୍ଜାମ୍ ମଧ୍ୟ ଅଛି ଏବଂ ସେକେଣ୍ଡ ସେମିଷ୍ଟାରର ଏଇ MIL, HCC MIL ହେଉଛି କମ୍ପଲସରି। ତ 2 ମାର୍କ ଲଙ୍ଗ୍ କ୍ୱେଶ୍ଚିନ୍ ଆମେ ପରେ ଆଲୋଚନା କରିବା। ପ୍ରଥମେ ଆମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିଦେବା, ଯେଉଁଗୁଡ଼ିକ ପରୀକ୍ଷାରେ ଆମର ଆସିବ। ତ 2 ମାର୍କ ପାଇଁ ଯେତିକି ଆବଶ୍ୟକ, ସେତିକି ମୁଁ କହିଦେଇଛି ଆଜିର ଭିଡ଼ିଓରେ। ତ ୟୁନିଟ୍ 1ରେ ଯେଉଁ ରହିଛି ଯୋଗାଯୋଗର ପରିଭାଷା, ପରିସର ଓ ପ୍ରକାରଭେଦ, ସେ ଉପରେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ମୁଁ ରଖିଛି ଆନ୍ସର୍ ସାଙ୍ଗରେ। ତ ଆସନ୍ତୁ ଦେଖିବା ପ୍ରଶ୍ନ 1ରେ କ'ଣ ଅଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ରୋଲ୍ କରିକି ନଉଛି। ଆପଣମାନେ ଚାହିଁଲେ ଲେଖିଦେଇ ପାରିବେ, ନାଇଁ ଯଦି ସ୍କ୍ରିନସଟ୍ ମଧ୍ୟ ବାହାର କରିଦେଇ ପାରିବେ। ମୁଁ ଧୀରେ ଧୀରେ ରୋଲ୍ କରୁଛି, ଯେମିତି ଆପଣମାନଙ୍କୁ ଲେଖିବାରେ କିଛି ଅସୁବିଧା ହେବ ନାହିଁ। ତ ପ୍ରଶ୍ନ 1ରେ କ'ଣ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। ପ୍ରଶ୍ନ 1ରେ ରହିଛି, ଯୋଗାଯୋଗ କାହାକୁ କୁହାଯାଏ? ଯୋଗାଯୋଗ କହିଲେ ଆମେ କ'ଣ ବୁଝିବା ବା ଯୋଗାଯୋଗ କାହାକୁ କୁହାଯାଏ? ତ ତାର ଉତ୍ତର ହେବ, ବ୍ୟକ୍ତି ବ୍ୟକ୍ତି ବା ଅନୁଷ୍ଠାନ ଅନୁଷ୍ଠାନ ମଧ୍ୟରେ ସଂଘଟିତ ବାର୍ତ୍ତାଳାପ ବା ପତ୍ରାଳାପକୁ ଯୋଗାଯୋଗ କୁହାଯାଏ। ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ସାଙ୍ଗରେ କମ୍ୟୁନିକେଟ୍ କରିବା ବା ଯୋଗାଯୋଗ କରିବା ଏବଂ ଗୋଟିଏ ଇନଷ୍ଟିଚ୍ୟୁସନ୍, ଅନୁଷ୍ଠାନ ମାନେ କ'ଣ, ଗୋଟିଏ ଅନୁଷ୍ଠାନ, ଇନଷ୍ଟିଚ୍ୟୁସନ୍ ଆଉ ଗୋଟିଏ ଇନଷ୍ଟିଚ୍ୟୁସନ୍ ସାଙ୍ଗରେ ତାଙ୍କର ଯେଉଁ ବାର୍ତ୍ତାଳାପ ହୋଇଥାଏ, କଥାବାର୍ତ୍ତା ହୋଇଥାଏ ବା ପତ୍ରାଳାପ ହୋଇଥାଏ। ପତ୍ରାଳାପ ଅର୍ଥାତ୍ କ'ଣ? ଯେଉଁ ଆମର ରହିଛି ମେଲ୍ ରହିଛି, ଫ୍ୟାକ୍ସ ରହିଛି, ଏସବୁ ଜିନିଷ ଗୁଡ଼ିକ, ଚିଠିପତ୍ର ମାଧ୍ୟମରେ ମଧ୍ୟ ଆମେ ଯୋଗାଯୋଗ କରିଥାଉ। ତ ସେଇଗୁଡ଼ିକୁ କୁହାଯାଏ ଯୋଗାଯୋଗ। ତ ତାର ଉତ୍ତର ହେବ, ବ୍ୟକ୍ତି ବ୍ୟକ୍ତି ବା ଅନୁଷ୍ଠାନ ଅନୁଷ୍ଠାନ ମଧ୍ୟରେ ସଂଘଟିତ ବାର୍ତ୍ତାଳାପ ବା ପତ୍ରାଳାପକୁ ଯୋଗାଯୋଗ କୁହାଯାଏ। ହେଲା, ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଯୋଗାଯୋଗର ଉଦ୍ଦେଶ୍ୟ କ'ଣ? କେଉଁଥିପାଇଁ ଆମେ ଯୋଗାଯୋଗ କରିଥାଉ ବା ତାହାର ମୂଳ ଲକ୍ଷ୍ୟ କ'ଣ ରହିଛି? ଯୋଗାଯୋଗର ମୂଳ ଲକ୍ଷ୍ୟ କ'ଣ ରହିଛି ବା ତାର ଉଦ୍ଦେଶ୍ୟ କ'ଣ ରହିଛି? ତ ଉତ୍ତର ହେବ, ପ୍ରାପକକୁ ପ୍ରେରକ ନିଜର ଉଦ୍ଦେଶ୍ୟ ଜଣାଇବା ଓ ତାକୁ ସେହି ଅନୁଯାୟୀ କାର୍ଯ୍ୟ କରାଇବା ନିମନ୍ତେ ପ୍ରୋତ୍ସାହିତ କରିବା। ପ୍ରାପକ କିଏ? ତ ଏଠାରେ ବୁଝି ରଖ ପିଲାମାନେ, ପ୍ରାପକ କିଏ? ପ୍ରାପକ ଅର୍ଥାତ୍ କ'ଣ? ଯିଏ ପାଇଥାଏ। ପ୍ରେରକ ଯିଏ ଯୋଗାଯୋଗ ପ୍ରେରଣ କରିଥାଏ ବା ଯୋଗାଯୋଗ କରିବାକୁ ଚେଷ୍ଟା କରିଥାଏ। କାହା ସାଙ୍ଗରେ? ପ୍ରାପକ ସାଙ୍ଗରେ। ଏବଂ ପ୍ରାପକ ପ୍ରେରକ ସାଙ୍ଗରେ ଯୋଡ଼ି ହୋଇଥାଏ ଏବଂ ଦୁଇ ଜଣ ପରସ୍ପର ଭିତରେ ଯେତେବେଳେ ଯୋଡ଼ି ହୁଅନ୍ତି, ଯୋଗାଯୋଗ କରନ୍ତି, ସେତେବେଳେ ପ୍ରେରକ ବା ଯିଏ କହେ, ଯିଏ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରେ, ତାର ପ୍ରଥମ ଉଦ୍ଦେଶ୍ୟ ହେଉଛି ସେ ତାର କ'ଣ ଚାଲିଛି ମନରେ, ନିଜ ମନର ବକ୍ତବ୍ୟକୁ ସେ ଜଣାଇଥାଏ ପ୍ରାପକକୁ ଓ ତାକୁ ସେହି ଅନୁଯାୟୀ ବା ସେହି ପ୍ରାପକକୁ ତାର ସେହି ଉଦ୍ଦେଶ୍ୟ ଅନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ସେ ପ୍ରୋତ୍ସାହିତ କରେ ବା ତାକୁ ତାର ଉଦ୍ଦେଶ୍ୟଟି ଜଣାଏ ଏବଂ ଏହା ସାହାଯ୍ୟରେ କାର୍ଯ୍ୟ କରିବା ବୋଲି ତାକୁ ପ୍ରୋତ୍ସାହିତ କରିଥାଏ। ବୁଝିହେଲା? ତ 3 ନମ୍ବର ପ୍ରଶ୍ନକୁ ଆସିବା। 3 ନମ୍ବର ପ୍ରଶ୍ନ ହେଉଛି, 3 ନମ୍ବର କ୍ୱେଶ୍ଚିନ୍ଟି ପ୍ରାୟ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ସେ ନିହାତି ଭାବରେ ତୁମର ଇଣ୍ଟରନାଲରେ ଆସିଥାଏ ଏବଂ ସେମିଷ୍ଟାର ଏକ୍ଜାମରେ ମଧ୍ୟ ଆସିବ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ରେଡ୍ ମାର୍କ କରିଦେଇଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯୋଗାଯୋଗର ମାଧ୍ୟମ ସବୁ କ'ଣ? ଯୋଗାଯୋଗର ବା କମ୍ୟୁନିକେସନର ଯେଉଁ ସବୁ ମାଧ୍ୟମ ରହିଛି, କେଉଁ କେଉଁ ମାଧ୍ୟମ ମାଧ୍ୟମରେ ଆମେ ଜଣେ ପରସ୍ପର ସାଙ୍ଗରେ ଆମେ ଯୋଗାଯୋଗ କରିପାରିବା? ତ ଯୋଗାଯୋଗର ମାଧ୍ୟମ ଗୁଡ଼ିକ ସବୁ କ'ଣ ରହିଛି? ଉତ୍ତର ଦେଖ। ଉତ୍ତର ହେଉଛି ଭାବଭଙ୍ଗୀ, ଭାଷା, ଚିତ୍ରକଳା, ସାହିତ୍ୟ ଇତ୍ୟାଦି ମାଧ୍ୟମରେ ମଣିଷ ପରସ୍ପର ମଧ୍ୟରେ ଯୋଗାଯୋଗ ସ୍ଥାପନ କରିଥାଏ। ବୁଝିହେଲା? ଭାବଭଙ୍ଗୀ ଅର୍ଥାତ୍ କ'ଣ? ମୁଖ ଭଙ୍ଗୀ, ଅଙ୍ଗ ଚାଳନା, ଏଇସବୁ ଯେଉଁ ଆମର ଶରୀରର ରିଆକ୍ସନ୍ ରହିଛି, ଆକ୍ସନ୍ ରିଆକ୍ସନ୍ ରହିଛି, ତାକୁ କୁହାଯାଏ ଭାବଭଙ୍ଗୀ। ଭାଷା, କେଉଁ ଭାଷା ମାଧ୍ୟମରେ ଆମେ ବକ୍ତବ୍ୟ ଆମର ପ୍ରଦାନ କରୁଛୁ। ଚିତ୍ରକଳା ମାଧ୍ୟମରେ ମଧ୍ୟ ପ୍ରତୀକ, ସିମ୍ବଲିଜିମ୍ ଯାହା ରହିଛି, ତାହା ମାଧ୍ୟମରେ ଆମେ ମଧ୍ୟ ଯୋଗାଯୋଗ ସ୍ଥାପନ କରିପାରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏଇଟା ମନେ ରଖିବ ପିଲାମାନେ, ଏଇଆ ମଧ୍ୟ ଆମର ସର୍ଟ କ୍ୱେଶ୍ଚିନ୍ ଆସିପାରେ ଇଣ୍ଟରନାଲରେ ଏବଂ ସେମିଷ୍ଟାରରେ ମଧ୍ୟ ଯେ ଯୋଗାଯୋଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି କ'ଣ? କେଉଁ ଯୋଗାଯୋଗ ମାଧ୍ୟମରେ ଆମେ ଆମର ଯୋଗାଯୋଗ ମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ତ ଯୋଗାଯୋଗର ଯେତେ ସବୁ ମାଧ୍ୟମ ରହିଛି, ସେଇ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମଟି ହେଉଛି ସାହିତ୍ୟ। ବୁଝିହେଲା? ତ ସାହିତ୍ୟ ମାଧ୍ୟମରେ ମଧ୍ୟ ସାହିତ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ, ଯେଉଁଥିରେ ମଣିଷ ଯୋଗାଯୋଗ ସମ୍ପର୍କ ସ୍ଥାପନ କରିପାରିଥାଏ ନିଜର ପାଠକମାନଙ୍କ ସହିତ, ସମାଜ ସହିତ ମଧ୍ୟ, ନିଜର ଗୋଷ୍ଠୀ ସାଙ୍ଗରେ ଏବଂ ନିଜର ପାଠକମାନଙ୍କ ସହିତ। ତ ଭାବଭଙ୍ଗୀ, ତାର ଯୋଗାଯୋଗର ମାଧ୍ୟମ ସବୁ କ'ଣ ରହିଛି? ଭାବଭଙ୍ଗୀ, ଭାଷା, ଚିତ୍ରକଳା, ସାହିତ୍ୟ ଇତ୍ୟାଦି ମାଧ୍ୟମରେ ମଣିଷ ପରସ୍ପର ମଧ୍ୟରେ ଯୋଗାଯୋଗ ସ୍ଥାପନ କରିଥାଏ। ଏଗୁଡ଼ିକ ହେଉଛି ସବୁ ଯୋଗାଯୋଗର ମାଧ୍ୟମ। ତାପରେ ଆସିବା 4 ନମ୍ବର ପ୍ରଶ୍ନକୁ। ଦେଖ, 4 ନମ୍ବର ପ୍ରଶ୍ନ ହେଉଛି, କେଉଁ କେଉଁ ଉପାୟରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? କେଉଁ କେଉଁ ଉପାୟରେ ଯୋଗାଯୋଗ ଆମେ ସ୍ଥାପନ କରିପାରିବା ପରସ୍ପର ମଧ୍ୟରେ? ତ ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଯେତେବେଳେ ଅନୁଷ୍ଠାନ ଅନୁଷ୍ଠାନ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯୋଗାଯୋଗ ସ୍ଥାପନ ହୋଇଥାଏ, ସେତେବେଳେ ସେମାନେ ଯେତେବେଳେ ଅନୁଷ୍ଠାନ ମଧ୍ୟରେ ଯୋଗାଯୋଗ ସ୍ଥାପନ ହୋଇଥାଏ, ଇମେଲ୍, ଇଣ୍ଟରନେଟ୍, ଫ୍ୟାକ୍ସ, ଟେଲିଫୋନ୍ ଏସବୁ ବ୍ୟବହାର ହୋଇଥାଏ ଏବଂ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଚିଠି ପତ୍ରର ଆଦାନ ପ୍ରଦାନ କିମ୍ବା ଆଜିକାଲି ହେଲା ଆମର ସୋସିଆଲ ମିଡ଼ିଆ ରହିଲା, ଟେଲିଫୋନ୍ ରହିଲା, ଏସବୁ ମାଧ୍ୟମରେ ଆମେ ଯୋଗାଯୋଗ ସ୍ଥାପନ କରିପାରିବା। ତ କେଉଁ କେଉଁ ଉପାୟରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ତ ବହୁତ ଗୁଡ଼ିଏ ପ୍ରକ୍ରିୟା ରହିଛି ଯୋଗାଯୋଗର ଏବଂ ଆଧୁନିକ ଯୁଗରେ ତ ଆହୁରି ଯୋଗାଯୋଗର ପ୍ରକ୍ରିୟା ଆହୁରି ସୁଦୃଢ଼ ହୋଇଗଲାଣି ଏବଂ ସହଜ ମଧ୍ୟ ହୋଇଗଲାଣି। ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ ଆରାମସେ ତାର ଯୋଗାଯୋଗ ସ୍ଥାପନ କରିପାରୁଛି। ତ ସେହି ସବୁ ଉପାୟ ବା ସେହି ସବୁ ପ୍ରକ୍ରିୟା ଗୁଡ଼ିକ ଭିତରେ ରହିଛି ଆମର ଚିଠି ପତ୍ର ରହିଛି, ଇମେଲ୍, ଇଣ୍ଟରନେଟ୍ ରହିଛି, ଫ୍ୟାକ୍ସ ରହିଛି, ଟେଲିଫୋନ୍, ପେଜର୍ସ ରହିଛି, ଆପ୍ସ, ଟ୍ୱିଟର ରହିଛି, କଥାବାର୍ତ୍ତା, ସଭା ସମିତି ଇତ୍ୟାଦି ମାଧ୍ୟମରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଉତ୍ତରରେ କ'ଣ ଲେଖିବ ପିଲାମାନେ? ଚିଠିପତ୍ର, email, internet, fax, telephone, pagers, apps, Twitter, କଥାବାର୍ତ୍ତା, ସଭା ସମିତି ଇତ୍ୟାଦି ମାଧ୍ୟମରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ବୁଝିହେଲା? ତ ତାପରେ ଯିବା, ଯୋଗାଯୋଗର ଦୁଇ ପ୍ରମୁଖ ବିଭାଗ କ'ଣ? ଦେଖ, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି। ଦେଖ, ଯୋଗାଯୋଗର ଦୁଇ ପ୍ରମୁଖ ବିଭାଗ କ'ଣ? ଏଇଟା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ମୁଁ ରେଡ୍ ମାର୍କ କରିଦେଉଛି। ତ ଦେଖ, ଏଇଠାରେ ମୁଁ ମାର୍କ କରିଦେଇଛି, ହାଇଲାଇଟ୍ କରିଦେଇଛି, ରେଡ଼୍ରେ ହାଇଲାଇଟ୍ କରିଦେଇଛି। ଦେଖ, ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ନିହାତି ଭାବରେ ଇଣ୍ଟରନାଲ୍ ଏବଂ ସେମିଷ୍ଟାରରେ ଆସିପାରେ। ଯୋଗାଯୋଗର ଦୁଇ ପ୍ରମୁଖ ବିଭାଗ କ'ଣ? ଯୋଗାଯୋଗ ପ୍ରକ୍ରିୟାର ଦୁଇଟି ମୁଖ୍ୟ ବିଭାଗ କ'ଣ କ'ଣ? ତ ସେଗୁଡ଼ିକ ହେଉଛି ଗୋଟିଏ ଲିଖିତ ଓ କଥିତ, ଗୋଟିଏ ଲିଖିତ ଏବଂ ଆଉ ଗୋଟିଏ ହେଉଛି କଥିତ ବା ମୌଖିକ। ହେଲା? ଯୋଗାଯୋଗର ଦୁଇଟି ପ୍ରମୁଖ ବିଭାଗ ରହିଛି। ସେ ଦୁଇଟି ପ୍ରମୁଖ ବିଭାଗ ହେଉଛି ଗୋଟିଏ ଲିଖିତ ବା ଯାହା ଲେଖା ଆକାରରେ ଆମେ ଯେଉଁ ଯୋଗାଯୋଗ ସ୍ଥାପନ କରିଥାଉ ଏବଂ ଅନ୍ୟଟି ହେଉଛି କଥିତ ବା ଆମେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେବା, ସାମ୍ନାସାମ୍ନି କଥାବାର୍ତ୍ତା ହେଲାବେଳେ, ମୌଖିକ କଥାବାର୍ତ୍ତା ହେଲାବେଳେ ପାଟିରୁ ଯେଉଁ ଭାଷା ବାହାରିଥାଏ, ତା ମାଧ୍ୟମରେ ମଧ୍ୟ ଆମର ଯୋଗାଯୋଗ ସ୍ଥାପନ ହୋଇଥାଏ। ତ ଦୁଇଟି ପ୍ରମୁଖ ବିଭାଗ ହେଉଛି, ଗୋଟିଏ ହେଉଛି ଲିଖିତ ଏବଂ ଆଉ ଗୋଟିଏ ହେଉଛି କଥିତ। ହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରେରକ କିପରି ଯୋଗାଯୋଗର ମାଧ୍ୟମ ଚୟନ କରେ? ଯିଏ ପ୍ରେରକ, ଆଗରୁ ତ କହିଛି, ଏଇ ଭିଡ଼ିଓରେ ହିଁ କହିଲି ଯେ ପ୍ରେରକ କିଏ? ପ୍ରେରକ ହେଉଛି ଯିଏ ଯୋଗାଯୋଗ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥାଏ, ସେ ହେଉଛି ପ୍ରେରକ। ଏବଂ ତାର କ'ଣ ଉଦ୍ଦେଶ୍ୟ ରହିଛି, ତାର ଉଦ୍ଦେଶ୍ୟ ଅନୁସାରେ ସେ ଯୋଗାଯୋଗର ମାଧ୍ୟମ କିଭଳି ଭାବରେ ଚୟନ କରିଥାଏ। ହେଲା? ତ ପ୍ରେରକ କିପରି ଯୋଗାଯୋଗର ମାଧ୍ୟମ ଚୟନ କରେ? ଦେଖ, ତାର ଉତ୍ତର ହେଉଛି ନିଜର ଆବଶ୍ୟକତା ଦେଖି। ବୁଝିହେଲା? କେଉଁ ଉଦ୍ଦେଶ୍ୟରେ ପ୍ରେରକ ଯୋଗାଯୋଗ ସ୍ଥାପନ କରିବାକୁ ଚାହୁଁଛି, ତାର ଉଦ୍ଦେଶ୍ୟ କ'ଣ, ସେହି ଉଦ୍ଦେଶ୍ୟକୁ ନେଇ ଏବଂ ତାର ସେଇ ଉଦ୍ଦେଶ୍ୟକୁ ନେଇ ହିଁ ତାର ଆବଶ୍ୟକତା ଆସିଥାଏ ଏବଂ ତାର ଆବଶ୍ୟକତାକୁ ଦେଖି ସେ ଯୋଗାଯୋଗର କେଉଁ ମାଧ୍ୟମକୁ ଗ୍ରହଣ କରିବ, ତାକୁ ସେ ନିଷ୍ପତ୍ତି, ତାର ନିଷ୍ପତ୍ତି ସେ ନେଇଥାଏ। ତ ନିଜର ଆବଶ୍ୟକତାକୁ ଦେଖି ସେ ତାର ମାଧ୍ୟମ ଚୟନ କରେ। ହେଲା? 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଇଂରାଜୀ କମ୍ୟୁନିକେସନ୍ ଶବ୍ଦଟିର ମୂଳ ରୂପ କ'ଣ? ତ ପିଲାମାନେ ଦେଖ, ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଂରାଜୀ କମ୍ୟୁନିକେସନ୍ ଶବ୍ଦଟିର ମୂଳ ରୂପ କ'ଣ? କମ୍ୟୁନିକେସନ୍ ଶବ୍ଦର ମୂଳ ରୂପ କ'ଣ? ତ ଦେଖ, ଏଇଟା ମଧ୍ୟ ମୁଁ ହାଇଲାଇଟ୍ କରିଦେଉଛି। କମ୍ୟୁନିକେସନ୍ ଶବ୍ଦର ମୂଳ ରୂପ ହେଉଛି ବିନିମୟ କରିବା। ହେଲା? କମ୍ୟୁନିକେଟ୍ କରିବା, ଯୋଗାଯୋଗ କରିବା, କମ୍ୟୁନିକ୍ସ। ଇଂରାଜୀ କମ୍ୟୁନିକେସନ୍ ଶବ୍ଦଟିର ମୂଳ ରୂପ ହେଉଛି କମ୍ୟୁନିକ୍ସ। ହେଲା? ଦେଖ, କମ୍ୟୁନିକ୍ସ, COMMUNICS, କମ୍ୟୁନିକ୍ସ, ଯାହାର ଅର୍ଥ ହେଉଛି କ'ଣ? ବିନିମୟ କରିବା। ହେଲା? ନିଜର ଉଦ୍ଦେଶ୍ୟକୁ ଅନ୍ୟ ଜଣଙ୍କ ସାଙ୍ଗରେ, ନିଜର ବକ୍ତବ୍ୟକୁ ଅନ୍ୟ ଜଣଙ୍କ ନିକଟରେ ଉପସ୍ଥାପନ କରିବା। ବୁଝିହେଲା? ତ ଯିବା 8 ନମ୍ବର ପ୍ରଶ୍ନକୁ। ଏସବୁ ଗୁଡ଼ିକ ମନେ ରଖ ପିଲାମାନେ, ଏସବୁ ତମର 2 ମାର୍କ କୋଶ୍ଚିନ୍ରେ ଆସିଥିବ, ଆସିବ ଇଣ୍ଟରନାଲରେ ମଧ୍ୟ ଏବଂ ସେମିଷ୍ଟାରରେ ଯେଉଁ ଆମର 2 ମାର୍କର ସର୍ଟ କୋଶ୍ଚିନ୍ ରହିଛି, ସେଥିରେ ଏସବୁ କୋଶ୍ଚିନ୍ ଆସିଥାଏ। ଏବଂ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେତିକି ତମର ପରୀକ୍ଷାରେ ଆସିବ, ସେତିକି କେବଳ ମୁଁ ଆଲୋଚନା କରିବାକୁ ଚେଷ୍ଟା କରିଛି। ତ ଯଦି ଏହି ଆନ୍ସର ଗୁଡ଼ିକରେ, ଏହି ଉତ୍ତର ଗୁଡ଼ିକରେ କିଛି ଭୁଲ ରହିଯାଇଥିବ, ତାହେଲେ ଯଦି ସଠିକ୍ ଆନ୍ସର ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ 8 ନମ୍ବର ପ୍ରଶ୍ନକୁ ଯିବା। ଆଲମ୍ବୀୟ ବା ଭର୍ଟିକାଲ ଯୋଗାଯୋଗ କେତେ ପ୍ରକାର? ଆଲମ୍ବୀୟ ଅର୍ଥାତ୍ ଭର୍ଟିକାଲ ଯୋଗାଯୋଗ କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି ଭର୍ଟିକାଲ ଯୋଗାଯୋଗକୁ? ତ ତାର ଉତ୍ତର ହେଉଛି, ଦେଖ, ଦୁଇ ପ୍ରକାରର। ଗୋଟିଏ ହେଉଛି ଉର୍ଦ୍ଧ୍ୱଗାମୀ ଏବଂ ଆଉ ଗୋଟିଏ ହେଉଛି ନିମ୍ନଗାମୀ। ଉର୍ଦ୍ଧ୍ୱଗାମୀ ଅର୍ଥାତ୍ କ'ଣ? ଅପୱାର୍ଡ। ଉର୍ଦ୍ଧ୍ୱଗାମୀ ଅର୍ଥାତ୍ ଉପରକୁ ଉଠିବା ଓ ତାର ଇଂଲିଶରେ ଆମେ ତାକୁ କହିପାରିବା ଅପୱାର୍ଡ ଏବଂ ନିମ୍ନଗାମୀ ଅର୍ଥାତ୍ ତଳକୁ ଯିବା। ତ ଦ୍ୱିତୀୟଟି ହେଉଛି ଡାଉନୱାର୍ଡ। ତ ଆଲମ୍ବୀୟ ବା ଭର୍ଟିକାଲ ଯୋଗାଯୋଗକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ଉର୍ଦ୍ଧ୍ୱଗାମୀ ଏବଂ ଅପୱାର୍ଡ ଏବଂ ଅନ୍ୟଟି ହେଉଛି ନିମ୍ନଗାମୀ ବା ଡାଉନୱାର୍ଡ। ବୁଝିହେଲା? ତାପରେ ଆସିବା 9 ନମ୍ବର କ୍ୱେଶ୍ଚିନ୍କୁ। ଯୋଗାଯୋଗର ବାଧକ କାହାକୁ କୁହାଯାଏ? ଆଚ୍ଛା, ଏଇଠାରେ ଦେଖିବା ଆମେ, ଯୋଗାଯୋଗ ତ ଆମେ ସ୍ଥାପନ କରିଦେବା ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ ଏବଂ ତାର ବହୁତ ଗୁଡ଼ିଏ ମାଧ୍ୟମ ରହିଛି, ବହୁତ ଗୁଡ଼ିଏ ପ୍ରକ୍ରିୟା ରହିଛି, ଯୋଗାଯୋଗ ସ୍ଥାପନ ଆମେ କରିଦେଇପାରିବା। କିନ୍ତୁ ସେହି ଯୋଗାଯୋଗ ପ୍ରକ୍ରିୟାରେ ମଧ୍ୟ ପିଲାମାନେ କେତେ ଗୁଡ଼ିଏ ବାଧକ ଆସିଥାଏ। ବୁଝିହେଲା? ସେ କେଉଁ ପ୍ରକାର ବାଧକ ବା ସେହି ବାଧକକୁ କ'ଣ କୁହାଯାଏ, କାହାକୁ ବାଧକ ବୋଲି କୁହାଯାଏ? ତ ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ ମନେ ରଖିବ, ନୋଟ୍ କରିବ, ଏସବୁକୁ ନୋଟ୍ କରିଦେବ। ତ ତାର ଉତ୍ତର ଦେଖିବା। ପ୍ରେରକ ଓ ପ୍ରାପକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟା ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ। ବହୁତ ଗୁଡ଼ିଏ ପ୍ରତିବନ୍ଧକ ଆସିଥାଏ। ଆଚ୍ଛା, ଯେମିତି ଗୋଟିଏ ଛୋଟିଆ ଉଦାହରଣଟିଏ ମୁଁ ଏଠାରେ ତୁମକୁ ପ୍ରଦାନ କରିବି। ମନେକର ଆମେ ହ୍ୱାଟ୍ସଆପ୍ରେ ଚାଟିଂ କରୁଛୁ, ଫେସବୁକ୍ରେ, ମେସେଞ୍ଜରରେ, ଏଇସବୁରେ ମଧ୍ୟ ଆମେ ଆମର ଫ୍ରେଣ୍ଡସ୍ଙ୍କ ସହିତ ଚାଟିଂ କରୁଛୁ। ତ ସେଇ ଚାଟିଂ କରିବା ସମୟରେ ନେଟ୍ କଟିଯିବ। ନେଟ୍ କଟିଗଲେ କ'ଣ ହୁଏ, ଆପଣମାନେ ଜାଣିଥିବେ। ତ ନେଟ୍ କଟିଯାଏ କିମ୍ବା ଆମର ଫୋନ୍ର ଚାର୍ଜ ସରିଯିବ କିମ୍ବା ଯେକୌଣସି ଗୋଟିଏ ପ୍ରତିବନ୍ଧକର ସମ୍ମୁଖୀନ ଆମେ ହୋଇଥିବା ସେହି ସମୟରେ। ତ ଏଇ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ଆସିଥାଏ, ଯୋଗାଯୋଗର ଉଦ୍ଦେଶ୍ୟ ପୂରଣ କରିବାରେ ଏମାନେ ସବୁ କ'ଣ କରନ୍ତି? ବାଧକ ସାଜିଥାନ୍ତି। ବୁଝିହେଲା? ତ ଯୋଗାଯୋଗର ବାଧକ କାହାକୁ କୁହାଯାଏ? ମନେକର ଆମେ କ'ଣ କରୁଛୁ? ଅନ୍ୟ ଜଣଙ୍କ ସାଙ୍ଗରେ ଆମେ ଯୋଗାଯୋଗ ସ୍ଥାପନ କରିବାକୁ ଚେଷ୍ଟା କରୁଛୁ, ଯେକୌଣସି ମାଧ୍ୟମରେ ହେଉନା କାହିଁକି। କିନ୍ତୁ ସେତେବେଳେ ଗୋଟିଏ କ'ଣ ଯଦି ପ୍ରତିବନ୍ଧକ ପଳେଇ ଆସେ ମଝିରେ, ତାହେଲେ ଆମର ସେ ଯେଉଁ ଉଦ୍ଦେଶ୍ୟ, ମାନେ ଆମେ ଯାହା କହିବାକୁ ଚାହୁଁଛୁ, ଯେଉଁ ବକ୍ତବ୍ୟ ଆମେ ପ୍ରଦାନ କରିବାକୁ ଚାହୁଁଛୁ, ସେଥିରେ ଆମର ବାଧା ଆସିଥାଏ ଏବଂ ଆମେ ଆମର ଉଦ୍ଦେଶ୍ୟ ପୂରଣ କରିପାରିବା ନାହିଁ। ତ ସେଇ ଯେଉଁ ପ୍ରତିବନ୍ଧକ ଗୁଡ଼ିକ, ତାକୁ କୁହାଯାଏ ବାଧକ। ଯୋଗାଯୋଗର ବାଧକ ତାକୁ କୁହାଯାଏ, ପ୍ରତିବନ୍ଧକ ଗୁଡ଼ିକୁ କୁହାଯାଏ। ବୁଝିହେଲା? ତ ପ୍ରେରକ ଓ ପ୍ରାପକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟା ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ। ଏହି ପ୍ରତିବନ୍ଧକ ସବୁ ଯୋଗାଯୋଗର ଉଦ୍ଦେଶ୍ୟ ପୂରଣରେ ବାଧକ ସାଜିଥାନ୍ତି। ତ ଆସ 10 ନମ୍ବର ପ୍ରଶ୍ନକୁ। ପିଲାମାନେ, ଏହା very, very, very important question। ଏଇଟା ନିହାତି ଭାବରେ ତୁମର ସେମିଷ୍ଟରରେ ଆସିବ। ତ କେଉଁଟି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ? ଦୃଶ୍ୟ ଶ୍ରାବ୍ୟ, ଦୃଶ୍ୟ ଅର୍ଥାତ୍ କ'ଣ? ଆମେ ଦେଖିପାରିବା, ହେଲା? ଦୃଶ୍ୟ ଅର୍ଥାତ୍ ଦେଖିପାରିବା, ଶ୍ରାବ୍ୟ ଅର୍ଥାତ୍ ଶୁଣିପାରିବା। ଦେଖି ବି ପାରିବା ଏବଂ ଶୁଣି ବି ପାରିବା, ଏଇ ଦୁଇଟିର ମିଶ୍ରଣରେ ଯେଉଁ ଯୋଗାଯୋଗ ସ୍ଥାପନ ହୋଇଥାଏ, ତାକୁ କୁହାଯାଏ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ତ କେଉଁଟି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ? ଗୋଟିଏ ଉଦାହରଣ ଦିଅ। ଯିଏ ଯେଉଁ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ ବିଷୟରେ ଜାଣିଛ, ସେମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ। ତ ସେଇ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ ମଧ୍ୟରୁ ଗୋଟିଏ ହେଉଛି କୁକୁଡ଼ାର ରାବ। ବୁଝିହେଲା ପିଲାମାନେ? କୁକୁଡ଼ାର ରାବ। କୁକୁଡ଼ାକୁ ଆମେ ଦେଖିପାରୁଛୁ, ହଁ କି ନାଇଁ? କୁକୁଡ଼ାକୁ ଆମେ ଦେଖିପାରୁଛୁ ଏବଂ ତାହାର ରାବକୁ ମଧ୍ୟ ଆମେ ଶୁଣୁଛୁ। ପ୍ରତିଦିନ ସକାଳ ପାଇଲେ କୁକୁଡ଼ା ରାବିଥାଏ। ତ କୁକୁଡ଼ାର ରାବ ହେଉଛି ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ଏଇଟା ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁଟି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ? ବା ଏଭଳି ଭାବରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, କୁକୁଡ଼ାର ରାବକୁ କେଉଁ ଯୋଗାଯୋଗର ଅନ୍ତର୍ଭୁକ୍ତ କରାଯାଇଛି? ତ କୁକୁଡ଼ାର ରାବ ହେଉଛି ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ଠିକ୍ ଅଛି। ତାପରେ ଆସିବା 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦରଖାସ୍ତ କେଉଁ ଯୋଗାଯୋଗ? ଦରଖାସ୍ତ ଲେଖୁ ଆମେ, ପତ୍ର ଲିଖନ, ଦରଖାସ୍ତ ଯେଉଁ ଆମର ରହିଛି କ'ଣ, ଆପ୍ଲିକେସନ୍। ଆପ୍ଲିକେସନ୍ ଆପ୍ଲାଏ କରିବା, ହେଲା? ଫର୍ମ ଫିଲ୍ଅପ୍ କରିବା, ଆପ୍ଲାଏ କରିବା, ସେଇଟା କେଉଁ ଯୋଗାଯୋଗ? ଦରଖାସ୍ତ ଆମେ ଯେଉଁ ଲେଖୁଛୁ, ତାହା କେଉଁ ପ୍ରକାର ଯୋଗାଯୋଗ? ତ ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ପ୍ରାୟ ପରୀକ୍ଷାରେ ସବୁବେଳେ ଆସିଥାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ତ ଦରଖାସ୍ତ ହେଉଛି ଲିଖିତ ଯୋଗାଯୋଗ। ବୁଝିଲା? ଯେତେବେଳେ ଆମେ ଆପ୍ଲିକେସନ୍ ଲେଖୁଛୁ, କାଗଜ କଲମ ମାଧ୍ୟମରେ ଲେଖୁଛୁ କିମ୍ବା ଯଦି ମେଲ୍ କରୁଛୁ, ମେଲ୍ରେ ମଧ୍ୟ ଆମେ କିଛି ୱାର୍ଡ଼ସ୍ ଟାଇପ୍ କରୁଛୁ। ତ ଦରଖାସ୍ତ ହେଉଛି ଗୋଟିଏ ଲିଖିତ ଯୋଗାଯୋଗ। ବୁଝିହେଲା? ତାପରେ ଆସିବା 12 ନମ୍ବର ପ୍ରଶ୍ନକୁ। ପ୍ରେମ ଚେତନା କେଉଁ ଯୋଗାଯୋଗ? ନୋଟ୍ କର ପିଲାମାନେ, ଏଇ ସବୁ ଗୁଡ଼ିକ very, very, very important question, ଯାହାକି ତୁମର ଇଣ୍ଟରନାଲରେ ବି ଆସିପାରେ ଏବଂ ସେମିଷ୍ଟରରେ ମଧ୍ୟ ଆସିପାରେ ଏବଂ ଅନ୍ୟାନ୍ୟ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି ତୁମର, ନେଟ୍, ବିଏଡ଼୍, ଏସ୍ଏସ୍ବି, ଏଇସବୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଏଇ ଏକ୍ଜାମ୍ ଗୁଡ଼ିକରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଗୁଡ଼ିକ ମୁଁ ହାଇଲାଇଟ୍ କରିଛି, ସବୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆସିଥାଏ। ତ ପ୍ରେମ ଚେତନା କେଉଁ ଯୋଗାଯୋଗ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। 13 ନମ୍ବର ପ୍ରଶ୍ନକୁ ଯିବା। ସାହିତ୍ୟ ଯୋଗାଯୋଗରେ କାହାର ଭୂମିକା ଅନସ୍ୱୀକାର୍ଯ୍ୟ? ଦେଖ, ଏଇଟାରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଅନାସ୍ୱୀକାର୍ଯ୍ୟ ହେଇଯାଇଛି। ଜ ମଧ୍ୟ ଏଥିରେ ମଧ୍ୟ ବ୍ୟାକରଣଗତ ତ୍ରୁଟି ରହିଛି, ତ ସେଥିପାଇଁ ସରି। ସାହିତ୍ୟ ଯୋଗାଯୋଗରେ କାହାର ଭୂମିକା ଅନସ୍ୱୀକାର୍ଯ୍ୟ? ସାହିତ୍ୟ ଯୋଗାଯୋଗ, ମୁଁ କହିଲି ଯୋଗାଯୋଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶଟି ହେଉଛି କ'ଣ? ସାହିତ୍ୟ। ସାହିତ୍ୟ ଦ୍ୱାରା ଆମେ ଯୋଗାଯୋଗ ଆମେ ଭଲ ଭଲସେ ଆମେ ସ୍ଥାପନ କରିଥାଉ। ତ ସାହିତ୍ୟ ଯୋଗାଯୋଗରେ କାହାର ଭୂମିକା ରହିଛି ବହୁତ? ପାଠକ ଏବଂ ସ୍ରଷ୍ଟା, ନିହାତି ଭାବରେ, ହଁ କି ନାହିଁ? ତ ସ୍ରଷ୍ଟା କ'ଣ କରେ? ସାହିତ୍ୟ ସୃଷ୍ଟି କରେ ଏବଂ ପାଠକ ସେହି ସାହିତ୍ୟକୁ ପଢ଼ିଥାଏ। ବର୍ତ୍ତମାନ ମୁଁ ତୁମମାନଙ୍କ ସାଙ୍ଗରେ ଯୋଗାଯୋଗ ସ୍ଥାପନ କରୁଛି କାହା ମାଧ୍ୟମରେ? ୟୁଟ୍ୟୁବ୍ ମାଧ୍ୟମରେ। ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛି ବା ଯୋଗାଯୋଗ ସ୍ଥାପନ କରୁଛି। ତ ଏଠାରେ କାହାର ଭୂମିକା ଅଧିକ ରହିଛି? ସ୍ରଷ୍ଟା। ସ୍ରଷ୍ଟା ଅର୍ଥାତ୍ କ'ଣ? ଯିଏ ସୃଷ୍ଟି କରେ। ଅର୍ଥାତ୍ ମୁଁ ତୁମମାନଙ୍କ ନିକଟରେ କିଛି ତଥ୍ୟ ଉପସ୍ଥାପନ କରୁଛି ଏବଂ ତୁମମାନଙ୍କର ଆଗ୍ରହ ସେହି ତଥ୍ୟକୁ ଗ୍ରହଣ କରିବା ପାଇଁ ତୁମମାନଙ୍କୁ ପ୍ରେରଣା ଯୋଗାଉଛି। ତ ସାହିତ୍ୟ ଯୋଗାଯୋଗରେ ମଧ୍ୟ ସେହିଭଳି କାହାର ଭୂମିକା ଅଧିକ ରହିଛି? ସ୍ରଷ୍ଟା ଏବଂ ପାଠକର। ସ୍ରଷ୍ଟା ସାହିତ୍ୟ ସୃଷ୍ଟି କରେ, ତାର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ କ'ଣ କରେ? ସାହିତ୍ୟ ସୃଷ୍ଟି କରେ ଏବଂ ପାଠକ ତାର ଆଗ୍ରହକୁ ପ୍ରଶମିତ କରିବା ପାଇଁ ସେହି ସୃଷ୍ଟି ଗୁଡ଼ିକୁ ପଢ଼ିଥାଏ। ତ ପାଠକ ଓ ସ୍ରଷ୍ଟା, ସାହିତ୍ୟ ଯୋଗାଯୋଗରେ ପାଠକ ଓ ସ୍ରଷ୍ଟାର ଭୂମିକା ହେଉଛି ସବୁଠାରୁ ଅଧିକ ବା ଅନସ୍ୱୀକାର୍ଯ୍ୟ। ତାପରେ ଆସିବା 14 ନମ୍ବର ପ୍ରଶ୍ନକୁ। ଦେଖ, ଶିକ୍ଷିତ ମଣିଷର ଯୋଗାଯୋଗ କାହା ପାଇଁ ବ୍ୟାପକ? ଶିକ୍ଷିତ ମଣିଷର ଯୋଗାଯୋଗ କାହା ପାଇଁ ବ୍ୟାପକ? ଅର୍ଥାତ୍ କ'ଣ? ଶିକ୍ଷିତ ମଣିଷ କ'ଣ କରିଥାଏ? ଶିକ୍ଷା ଗ୍ରହଣ କରିଥାଏ ଏବଂ ସେଇ ଯେଉଁ ଶିକ୍ଷା ସେ ଗ୍ରହଣ କରେ, ସେଇ ଶିକ୍ଷାକୁ ସେ ଅନ୍ୟମାନଙ୍କ ନିକଟରେ ପରିବେଷଣ କଲେ ହିଁ ତାହାର ଶିକ୍ଷାର ମର୍ଯ୍ୟାଦା ରହିଥାଏ ଏବଂ ତାହାର ମଧ୍ୟ ଶିକ୍ଷାର ବ୍ୟାପକତା ମଧ୍ୟ ପ୍ରସାରିତ ହୋଇଥାଏ। ତ ଶିକ୍ଷିତ ମଣିଷର ଯୋଗାଯୋଗ କାହା ପାଇଁ ବ୍ୟାପକ? ଉତ୍ତର ହେବ ଶିକ୍ଷା ଓ ସଂସ୍କୃତି। ଯଦି ଆମେ ଶିକ୍ଷିତ ହୋଇଛେ, ତାହେଲେ ଆମର ଶିକ୍ଷାକୁ ଆମେ ଅନ୍ୟ ନିକଟରେ ପରିବେଷଣ କରିବା ଏବଂ ଆମ ସଂସ୍କୃତିର ମାନ ମର୍ଯ୍ୟାଦା ଯଦି ଆମେ ରଖିପାରିବା, ତାହେଲେ ଯାଇ ଆମର ଯୋଗାଯୋଗ ଠିକ୍ ହୋଇପାରିବ। ତ ଶିକ୍ଷିତ ମଣିଷର ଯୋଗାଯୋଗ କାହା ପାଇଁ ବ୍ୟାପକ? ଶିକ୍ଷା ଏବଂ ସଂସ୍କୃତି ପାଇଁ ବ୍ୟାପକ। ବୁଝିହେଲା? ତାପରେ ଆସିବା 15 ନମ୍ବର ପ୍ରଶ୍ନ। ଦେଖ, 15 ନମ୍ବର ପ୍ରଶ୍ନ ହେଉଛି, ଯୋଗାଯୋଗର ଅର୍ଥ କ'ଣ? ତ ଏଇଠି ଏବେ ଆସିଲା ଆମର ପଏଣ୍ଟକୁ ଆମେ ଆସିବା। ଯୋଗାଯୋଗ ବିଷୟରେ ଆଲୋଚନା କରୁଛୁ ଏବଂ ଯୋଗାଯୋଗର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ବର୍ତ୍ତମାନ ଆଲୋଚନା କରୁଛୁ। ତ ଏବେ ଆସିବା ଯୋଗାଯୋଗ। ଯୋଗାଯୋଗ ବିଷୟରେ ଏତେ ସବୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ, କିନ୍ତୁ ଯୋଗାଯୋଗର ଅର୍ଥ କ'ଣ? ଏବେ କୁହ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ ଯୋଗାଯୋଗର ଅର୍ଥ କ'ଣ, କାହା ମନରେ କ'ଣ ଚାଲିଛି ଏବଂ ଯୋଗାଯୋଗର ଅର୍ଥ କିଏ କେଉଁଭଳି ଭାବରେ ନିରୂପଣ କରିଛ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତ ଯୋଗାଯୋଗର ଅର୍ଥ କ'ଣ? ଉତ୍ତର ହେଉଛି, ଯୋଗାଯୋଗର ଅର୍ଥ ମିଳନ, ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦାନ ପ୍ରଦାନ, ସହଯୋଗିତା। ବୁଝିହେଲା? ଯୋଗାଯୋଗର ଅର୍ଥ ହେଉଛି ମିଳନ, ମିଶିବା, ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦାନ ପ୍ରଦାନ କରିବା ଏବଂ ଜଣେ ଜଣକୁ ସପୋର୍ଟ କରିବା। ତୁମେମାନେ ଯୋଗାଯୋଗର ଅର୍ଥ କିଭଳି ଭାବରେ ନିରୂପଣ କରିଛ, ମୋତେ କମେଣ୍ଟ ବକ୍ସରେ ଜଣାଇବ। 16 ନମ୍ବର ପ୍ରଶ୍ନ, ଯୋଗାଯୋଗର କେତୋଟି ଦିଗ ବା ଉପାଦାନ ରହିଛି? ଏହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଯୋଗାଯୋଗର କେତୋଟି ଦିଗ ବା ଉପାଦାନ ରହିଛି? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ଏଇଟା ସବୁଠାରୁ ସହଜ କ୍ୱେଶ୍ଚିନ୍। ଯୋଗାଯୋଗର ପାଞ୍ଚଟି ସ୍ତର ରହିଛି। ଆମର ହାତରେ ରହିଛି ପାଞ୍ଚଟି ଆଙ୍ଗୁଠି ଏବଂ ସେହି ପାଞ୍ଚଟି ଆଙ୍ଗୁଠିକୁ ମନେ ରଖିଦେବ ତ ସାଙ୍ଗେ ସାଙ୍ଗେ ମନେ ରହିଯିବ ଯୋଗାଯୋଗର କେତୋଟି ଉପାଦାନ ରହିଛି, କେତୋଟି ସ୍ତର ରହିଛି ବା କେତୋଟି ଦିଗ ରହିଛି। କ'ଣ ସେଇ ଦିଗ? ଗୋଟିଏ ହେଉଛି ବ୍ୟକ୍ତିର ଚିନ୍ତା, ବ୍ୟକ୍ତି କ'ଣ ଚିନ୍ତା କରେ ଏବଂ ଦ୍ୱିତୀୟରେ ରହିଛି ଚିନ୍ତାର ପରିପ୍ରକାଶ ନିମନ୍ତେ ଅଭିଳାଷ। ତୃତୀୟ ହେଉଛି ଅନ୍ୟମାନଙ୍କ ଆଗରେ ନିଜ ଚିନ୍ତାର ପରିପ୍ରକାଶ। ଚତୁର୍ଥ ହେଉଛି ବକ୍ତାଙ୍କର ବକ୍ତବ୍ୟ ଗ୍ରହଣ କରିବାର ମାନସିକ ସ୍ଥିତି ଓ ଶେଷରେ ପଞ୍ଚମ ସ୍ତର ହେଉଛି ବକ୍ତବ୍ୟ ଶୁଣିବା ପରେ ଶ୍ରୋତାଙ୍କର ପ୍ରତିକ୍ରିୟା। ବୁଝିହେଲା? ଯୋଗାଯୋଗର ପାଞ୍ଚଟି ସ୍ତର ରହିଛି। ଫିଡ୍ କରିଦିଅ ମୁଣ୍ଡରେ। କ'ଣ? ଯୋଗାଯୋଗର ପାଞ୍ଚଟି ସ୍ତର ରହିଛି। ଗୋଟିଏ ହେଉଛି ବ୍ୟକ୍ତିର ଚିନ୍ତା। ବ୍ୟକ୍ତି କ'ଣ ଚିନ୍ତା କରେ? ମନେ ରଖିବ, ବ୍ୟକ୍ତି ମନ ଭିତରେ କ'ଣ ଚିନ୍ତା କରେ ଏବଂ ଯେତେବେଳେ ଚିନ୍ତା କରିଦିଏ, ତା ପରର ପରିଣତି କ'ଣ? ତା ପରର ସ୍ତର ହେଉଛି ଚିନ୍ତାର ପରିପ୍ରକାଶ ନିମନ୍ତେ ଅଭିଳାଷ। କିଭଳି ସେହି ଚିନ୍ତାକୁ ସେ ପରିପ୍ରକାଶ କରିବ ଅନ୍ୟ ନିକଟରେ, ସେହି ଅଭିଳାଷ ବା ସେହି ଲୋଭ ତା ମନରେ ଆତ୍ମପ୍ରକାଶ କରେ ଏବଂ ଧୀରେ ଧୀରେ ସେହି ଲୋଭଟି ଅଧିକ ହୋଇଯାଏ। ସେ କିଭଳି ସେହି ଚିନ୍ତାକୁ ପରିପ୍ରକାଶ କରିବ, ତାର ମୁଣ୍ଡରେ କେବଳ ସେହି ଗୋଟିଏ ଜିନିଷ ହିଁ ଅବିରତ ଚାଲିଥାଏ। ତ ତୃତୀୟ ସ୍ତର ହେଉଛି ଅନ୍ୟମାନଙ୍କ ଆଗରେ ନିଜ ଚିନ୍ତାର ପରିପ୍ରକାଶ ଏବଂ ଅନ୍ୟମାନଙ୍କ ଆଗରେ ନିଜ ଚିନ୍ତାର ପରିପ୍ରକାଶ କରିବା ପାଇଁ ସେ ରାସ୍ତା ଖୋଜେ, ବାଟ ଖୋଜେ, ଉପାୟ ଖୋଜେ, କିଭଳି ଭାବରେ କେତେ ଶୀଘ୍ର ମୁଁ ଅନ୍ୟମାନଙ୍କ ଆଗରେ ମୋର ନିଜ ଚିନ୍ତାର ପରିପ୍ରକାଶ କରିବି। ଏବଂ ଚତୁର୍ଥ ସ୍ତର ହେଉଛି ବକ୍ତାଙ୍କର ବକ୍ତବ୍ୟ ଗ୍ରହଣ କରିବାର ମାନସିକ ସ୍ଥିତି। ଏବଂ ସେ ଯେଉଁ ପଞ୍ଚମ ସ୍ତର ହେଉଛି, ଯେତେବେଳେ ଅନ୍ୟମାନଙ୍କ ଆଗରେ ବ୍ୟକ୍ତି ନିଜର ଚିନ୍ତାକୁ ପରିପ୍ରକାଶ କରେ ଏବଂ ତାର ଚିନ୍ତା ବା ତାର ପରିପ୍ରକାଶର ଶୈଳୀ ବା ସିଏ କ'ଣ କହିବାକୁ ଚାହୁଁଛି, ତାର କଥା ଯେତେବେଳେ ଅନ୍ୟ ଜଣେ ଶୁଣନ୍ତି, ବକ୍ତାଙ୍କର ବକ୍ତବ୍ୟ ଅନ୍ୟ ଜଣେ ଗ୍ରହଣ କରନ୍ତି, ତାଙ୍କର ମଧ୍ୟ ମାନସିକ ସ୍ଥିତି କ'ଣ ଅଛି ତାହା ମଧ୍ୟ ବୁଝିବାକୁ ପଡ଼ିଥାଏ। ଯେତେବେଳେ ଆମେ ଅନ୍ୟ ନିକଟରେ, ଅନ୍ୟମାନଙ୍କ ସାମ୍ନାରେ ଗୋଟିଏ କଥା ରଖିବା ବା ଆମର କଥାକୁ ସେମାନଙ୍କ ନିକଟରେ ପରିପ୍ରକାଶ କରିବା, ସେତେବେଳେ ସିଏ ମୋର କଥାକୁ ଶୁଣିବାକୁ ଚାହୁଁଛନ୍ତି କି ନାଇଁ, ତାଙ୍କର ମାନସିକ ସ୍ଥିତିକୁ ମଧ୍ୟ ଆମକୁ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିଥାଏ। ଏବଂ ଶେଷରେ ପଞ୍ଚମ ସ୍ତର ହେଉଛି ବକ୍ତବ୍ୟ ଶୁଣିବା ପରେ ଶ୍ରୋତାଙ୍କର ପ୍ରତିକ୍ରିୟା। କିନ୍ତୁ ଯେହେତୁ ଆମ ମନ ଭିତରେ ଅଭିଳାଷ ଜାଗ୍ରତ ହୋଇଥାଏ ଏବଂ ଆମେ ଆମର କଥାକୁ କହିବା ପାଇଁ ଆଗ୍ରହୀ ହୋଇଥାଉ ଏବଂ କହିଥାଉ ମଧ୍ୟ, ଏବଂ ସେହି ଆମର ବକ୍ତବ୍ୟ ଗ୍ରହଣ କରିବାର ମାନସିକ ସ୍ଥିତି ସେମାନଙ୍କର ଥାଉ କିମ୍ବା ନଥାଉ, ସେମାନେ ଶୁଣନ୍ତି ଏବଂ ଶୁଣିଲା ପରେ ଶ୍ରୋତା କ'ଣ କରନ୍ତି? ତାଙ୍କର ପ୍ରତିକ୍ରିୟା କ'ଣ ହେଲା, ଆମର କଥା ଶୁଣି ସେମାନେ କେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ କଲେ, ତାହା ଜାଣିବାକୁ ମଧ୍ୟ ଆମେ ଆଗ୍ରହୀ ହୋଇଥାଉ, ହଁ କି ନାହିଁ? ତ ମୁଁ ଏବେ ଭିଡ଼ିଓ ଡାଉନଲୋଡ଼ କଲି, ତ ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୁଁ ଏବେ ଭିଡ଼ିଓ ଅପଲୋଡ଼ କଲି ଏବଂ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଯୋଗାଯୋଗ ବିଷୟରେ କହିଦେଲି ଏବଂ ତୁମେମାନେ ଶୁଣିଲ ମଧ୍ୟ। କିନ୍ତୁ ତାପରେ କ'ଣ ହେଲା? ତାପରେ ତୁମର ପ୍ରତିକ୍ରିୟା କ'ଣ ରହିଲା, ମୁଁ ଜାଣିବାକୁ ଚାହିଁଲି। ଆଉ ସେଥିପାଇଁ କମେଣ୍ଟ ବକ୍ସରେ ତୁମର ପ୍ରତିକ୍ରିୟା ତୁମେ ଜଣାଅ ବୋଲି ତୁମକୁ ଅନୁରୋଧ କଲି। ଏବଂ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ତାକୁ ଲାଇକ୍ କରିଦେବ, ସେୟାର କରିଦେବ ବୋଲି କହିଲି। କାହିଁକି ନା ମୋର ବକ୍ତବ୍ୟ ଶୁଣିଲା ପରେ ତୁମମାନଙ୍କର ପ୍ରତିକ୍ରିୟା କ'ଣ ହେଉଛି, ତାହା ଜାଣିବାକୁ ମୋର ଆଗ୍ରହ ସୃଷ୍ଟି ହୋଇଛି। ତ ସିମ୍ପଲ ବିଷୟ ହେଉଛି, ସହଜ ବିଷୟ ହେଉଛି ଯେ ଯୋଗାଯୋଗର କେତୋଟି ଦିଗ ରହିଛି? ପାଞ୍ଚଟି ଦିଗ ରହିଛି। ଗୋଟିଏ ହେଉଛି ବ୍ୟକ୍ତି କ'ଣ ଚିନ୍ତା କରେ, ତାର ଚିନ୍ତାର ପରିପ୍ରକାଶ ନିମନ୍ତେ ସେ ଅଭିଳାଷ ଜାଗ୍ରତ ହୁଏ ତା ମନରେ ଏବଂ ଧୀରେ ଧୀରେ ସେ ଅନ୍ୟମାନଙ୍କ ଆଗରେ ନିଜ ଚିନ୍ତାର ପରିପ୍ରକାଶ କରିବା ପାଇଁ ମାଧ୍ୟମ ଖୋଜେ। ମାଧ୍ୟମ ଖୋଜିବା ପରେ ସେ କ'ଣ କରେ? ପଢ଼େ ବକ୍ତବ୍ୟ, ଶ୍ରୋତାର ମାନସିକ ସ୍ଥିତିକୁ ସେ ପର୍ଯ୍ୟବେକ୍ଷଣ କରେ ଏବଂ ଶେଷରେ ସେ ଅପେକ୍ଷା ରଖେ ଯେ ଶ୍ରୋତାଙ୍କର ପ୍ରତିକ୍ରିୟା କ'ଣ ହୋଇଛି ତାଙ୍କର ବକ୍ତବ୍ୟ ଶୁଣିବା ପରେ। ବୁଝିହେଲା? ତ ଆସିବା, ଯୋଗାଯୋଗର ବାଧକ ଗୁଡ଼ିକ କ'ଣ? 17 ନମ୍ବର ପ୍ରଶ୍ନ, ଯୋଗାଯୋଗର ବାଧକ ଗୁଡ଼ିକ କ'ଣ? ତ ଟିକିଏ ପୂର୍ବରୁ ଆମେ ଆଲୋଚନା କରିଥିଲେ ବାଧକ କେଉଁ ଗୁଡ଼ିକ ବାଧକ ସାଜିଥାନ୍ତି ଯୋଗାଯୋଗରେ। କେତେ ଗୁଡ଼ିଏ ପ୍ରତିବନ୍ଧକ ଅଛି ଯୋଗାଯୋଗ ପ୍ରକ୍ରିୟାରେ, ଯେଉଁଗୁଡ଼ିକ କି ବାଧକ ସାଜିଥାନ୍ତି ଯୋଗାଯୋଗ ପ୍ରକ୍ରିୟାରେ। ଏବଂ ସେଇ ବାଧକ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା, ଯୋଗାଯୋଗର ବାଧକ ଗୁଡ଼ିକ କ'ଣ କ'ଣ ରହିଛି। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଯୋଗାଯୋଗର ବାଧକ ଗୁଡ଼ିକ କ'ଣ? ଯୋଗାଯୋଗର ବିଭିନ୍ନ ପ୍ରକାର ବାଧକ ରହିଛି। ସେଇ ଭିତରୁ ଆମେ ଚାରି ଗୋଟି ବାଧକକୁ ମୁଖ୍ୟ ବାଧକ ଭାବରେ ଗ୍ରହଣ କରିପାରିବା। ଗୋଟିଏ ହେଉଛି ଭୌତିକ ପଦାର୍ଥ ଭିତ୍ତିକ। ମନେ ରଖ ପିଲାମାନେ, ଟିପି ରଖ, ନୋଟ୍ କର। ଦେଖ, ଦେଖାଯାଉଥିବ ମଧ୍ୟ, ସ୍କ୍ରିନରେ ଦେଖାଯାଉଥିବ ମୁଁ ଭାବୁଛି। ଗୋଟିଏ ହେଉଛି ଭୌତିକ ପଦାର୍ଥ ଭିତ୍ତିକ, ଦ୍ୱିତୀୟଟି ହେଉଛି ପ୍ରକ୍ରିୟା ଭିତ୍ତିକ, 3 ନମ୍ବର ହେଉଛି ମନସ୍ତତ୍ଵ ଭିତ୍ତିକ ଏବଂ 4 ନମ୍ବର ହେଉଛି ଭାଷା ଭିତ୍ତିକ ବାଧକ। ବୁଝିହେଲା? ଭୌତିକ ପଦାର୍ଥ, ପ୍ରକ୍ରିୟା ଭିତ୍ତିକ, ମନସ୍ତତ୍ଵ ଭିତ୍ତିକ, ଭାଷା ଭିତ୍ତିକ ବାଧକ। ତାପରେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନ ରହିଛି, ଦେଖ, ଏଇଠାରେ ଯୋଗାଯୋଗର ଆମର ଯେଉଁ ସଂଜ୍ଞା ସ୍ୱରୂପ ରହିଛି, ସେଇ ସଂଜ୍ଞା ସ୍ୱରୂପରୁ ଏଠାରେ ପ୍ରଶ୍ନ ରହିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯୋଗାଯୋଗ ଏକ ପ୍ରକ୍ରିୟା, ଯାହାଦ୍ୱାରା ସମ୍ବାଦ, ସିଦ୍ଧାନ୍ତ ଏବଂ ନିର୍ଦ୍ଦେଶାବଳୀ ଏକ ସାମାଜିକ ବ୍ୟବସ୍ଥା ମଧ୍ୟରେ ପ୍ରଚଳିତ ହୋଇଥାଏ। ଏହା ଜ୍ଞାନ, ଚିନ୍ତାଧାରା, ବ୍ୟବହାର ସୃଷ୍ଟି ଓ ପରିବର୍ତ୍ତିତ କରୁଥିବା ଏକ ମାର୍ଗ ବିଶେଷ। ଏହି ଉକ୍ତିଟି କିଏ କହିଛନ୍ତି? ମୋତେ କମେଣ୍ଟ ବକ୍ସରେ ଜଣାଇବ, ଏହି ଉକ୍ତିଟି କିଏ କହିଛନ୍ତି। ତାପରେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ ରହିଛି, ପାଶ୍ଚାତ୍ୟ ପଣ୍ଡିତମାନେ ଆରିଷ୍ଟୋଟଲଙ୍କ କେଉଁ ପୁସ୍ତକରୁ ଯୋଗାଯୋଗର ସୂତ୍ର ଖୋଜିଛନ୍ତି? ତ ଉତ୍ତର ହେବ ରେଟୋରିକ୍। ଆରିଷ୍ଟୋଟଲ ରେଟୋରିକ୍ ପୁସ୍ତକ ରଚନା କରିଥିଲେ ଯୋଗାଯୋଗ ଉପରେ ଏବଂ ପାଶ୍ଚାତ୍ୟ ପଣ୍ଡିତମାନେ ଆରିଷ୍ଟୋଟଲଙ୍କ ସେହି ରେଟୋରିକ୍ ପୁସ୍ତକରୁ ଯୋଗାଯୋଗର ସୂତ୍ର ଖୋଜି ପାଇଛନ୍ତି। ତୁମର ଏଭଳି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ରେଟୋରିକ୍ ପୁସ୍ତକ କିଏ ରଚନା କରିଛନ୍ତି? ତ ତାର ଉତ୍ତରରେ ଲେଖିବ, ରେଟୋରିକ୍ ପୁସ୍ତକ ଆରିଷ୍ଟୋଟଲ ରଚନା କରିଛନ୍ତି। ବୁଝିହେଲା? ଆରିଷ୍ଟୋଟଲ ରେଟୋରିକ୍, ରେଟୋରିକ୍ ଆରିଷ୍ଟୋଟଲ, ଏତିକି ମନେ ରଖ। 20 ନମ୍ବର ପ୍ରଶ୍ନ, ପଶୁପକ୍ଷୀଙ୍କର ରାବ କେଉଁ ଯୋଗାଯୋଗର ଅନ୍ତର୍ଭୁକ୍ତ? ଟିକେ ପୂର୍ବରୁ କହିଥିଲି, କୁକୁଡ଼ାର ରାବ। କୁକୁଡ଼ାର ରାବ କେଉଁ ଯୋଗାଯୋଗ? ଦୃଶ୍ୟ ଶ୍ରାବ୍ୟ। ହେଲା ତ? ପଶୁପକ୍ଷୀଙ୍କର ରାବ ମଧ୍ୟ ସେହି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗର ଅନ୍ତର୍ଭୁକ୍ତ। ଦୃଶ୍ୟ ଶ୍ରାବ୍ୟ ଅର୍ଥାତ୍ କ'ଣ? ଦୃଶ୍ୟ ଅର୍ଥାତ୍ ଦେଖିବା, ଶ୍ରାବ୍ୟ ଅର୍ଥାତ୍ ଶୁଣିବା। ଯାହାକୁ ଆମେ ଦେଖୁଛୁ ଏବଂ ଯାହାକୁ ଶୁଣୁଛୁ, ତାହା ହେଉଛି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ତ ପଶୁପକ୍ଷୀଙ୍କର ରାବ ମଧ୍ୟ ହେଉଛି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗର ଅନ୍ତର୍ଭୁକ୍ତ। ବୁଝିହେଲା ପିଲାମାନେ? ତ ଆଜି HCC MIL compulsory unit 1, ଯାହା ଆମର ରହିଛି ଯୋଗାଯୋଗର ଅନୁବିଧି, ପରିସର ଓ ପ୍ରକାରଭେଦ, ସେଇଠୁ ମୁଁ 20ଟି 2 ମାର୍କିଆ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ତୁମକୁ ଆନ୍ସର୍ ସାଙ୍ଗରେ କହିଦେଇଛି। ଏବଂ ଯେଉଁ ଆନ୍ସର୍ ଗୁଡ଼ିକ ମୁଁ କହିନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଏବଂ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ ନିଜର ସାଙ୍ଗମାନଙ୍କ ସାଙ୍ଗରେ, ଯେଉଁମାନେ ବି କିଛି ଉପାଦେୟ ତଥ୍ୟ ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଆଉ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗରେ ପୁଣି ଥରେ ଉପସ୍ଥିତ ହେବି। ତ ଆଜି ପାଇଁ ବିଦାୟ ଦିଅ। ନମସ୍କାର, ଜୟ ଜଗନ୍ନାଥ।